ବ୍ରହ୍ମପୁରରେ ହେବନି ବିଦ୍ୟୁତ୍ କାଟ, ଏପରିକି ଯେଉଁ ଖବର ପ୍ରସାରିତ ହେଉଛି ତାହାକୁ ଫେକ୍ ବୋଲି କହିଛି ବ୍ରହ୍ମପୁର ମହାନଗର ନିଗମ। ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବକେୟା ବିଦ୍ୟୁତ୍ ବିଲ୍କୁ ନିୟମିତ ଭାବେ ପୈଠ କରାଯାଉଛି, ତେଣୁ ଏଭଳି କିଛି ହେବାର ପ୍ରଶ୍ନ ଉଠୁନି। ଏହା ପୂର୍ବରୁ ଖବର ଆସିଥିଲା ବିଏମ୍ସିର 7,65,00,000 ଟଙ୍କା ବକେୟା ବିଦ୍ୟୁତ୍ ବିଲ୍ ରହିଛି, ଯାହାଫଳରେ ଆଜି ସରୁଛି ବକେୟା ବିଦ୍ୟୁତ୍ ବିଲ୍ ପୈଠ ନିମନ୍ତେ ସମୟସୀମା, ତେଣୁ ସମସ୍ତଙ୍କ ନଜର ଥିଲା ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସରବରାହ ବନ୍ଦ ହେଉଛି କି ନାହିଁ। ଗତ 2 ତାରିଖରେ ବିଏମ୍ସିକୁ ଟାଟା ପାୱାର ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିବା ନିମନ୍ତେ 15 ଦିନିଆ ସମୟସୀମା ପ୍ରଦାନ କରିଥିଲା। ଏହି ପ୍ରସଙ୍ଗରେ ପୂର୍ବରୁ ବିଏମ୍ସି କମିଶନର କୌଣସି ପ୍ରତିକ୍ରିୟା ଦେଇନଥିବା, ଜିଲ୍ଲାପାଳ ବିଏମ୍ସିରେ ପାୱାର କଟ୍ ହେବ ନାହିଁ ବୋଲି ଆଶ୍ୱାସନା ଦେଇଥିଲେ। ସେପଟେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଟ୍ୱିଟ୍ ଯୋଗେ ବିଏମ୍ସି ନିଜର ମତ ରଖିଛି, ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେବା ନେଇ ପ୍ରସାରିତ ହୋଇଥିବା ଖବର ଭୁଲ, ନିୟମିତ ଭାବେ ବକେୟା ବିଦ୍ୟୁତ୍ ବିଲ୍ ପୈଠ କରାଯାଉଛି, ପାୱାର କଟ୍ ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ ଯିବା। କୈଳାସ, ପୂର୍ବର ଖବର ବର୍ତ୍ତମାନର ଖବର, ବର୍ତ୍ତମାନ ବିଏମ୍ସି ତାକୁ ଫେକ୍ ବୋଲି କହୁଛି ଯେ କୌଣସି ବିଲ୍ ବକେୟା ନାହିଁ ଏବଂ ବିଦ୍ୟୁତ୍ ସରବରାହ ସେମିତି ପୂର୍ବ ଭଳି ଜାରି ରହିବ, କେତେ ଦୂର ସତ ଏବଂ ପୁରା ଘଟଣା କ'ଣ? ଦେଖନ୍, ନିହାତି ଭାବେ ବନ୍ଦିତା, ସହରବାସୀଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କାରଣ ଯଦି କହିବେ 2021 ମସିହା ମାର୍ଚ୍ଚ ମାସ ପୂର୍ବରୁ ଯାହାକି ଟାଟା ବାବା ବିଏମ୍ସି ଏକ ଚିଠି ଦେଇଥିଲା, ଯାହାକି ପାଖାପାଖି 16 କୋଟି ଟଙ୍କାର ବକେୟା ରହିଥିବା ବୋଲି ଚିଠି ଦେଇଥିଲା, ଏବଂ ଏହି ଚିଠି ପରେ ବାରମ୍ବାର ମଧ୍ୟ ସେଇ ୱାନ୍ ଟାଇମ୍ ସେଟେଲମେଣ୍ଟ କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଏବଂ ଏହି ୱାନ୍ ଟାଇମ୍ ସେଟେଲମେଣ୍ଟ ପରେ ପାଖାପାଖି 7,65,00,000 ଟଙ୍କାର ବକେୟା ବିଦ୍ୟୁତ୍ ବିଲ୍ ଯାହାକି ପୈଠ କରିବା ନିମନ୍ତେ ବିଏମ୍ସିକୁ କୁହାଯାଇଥିଲା। ତେବେ ବାରମ୍ବାର ଚିଠି ଦେବା ପରେ ମଧ୍ୟ ଯେହେତୁ ବିଏମ୍ସି କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରିନଥିଲା, ଅନ୍ୟପଟେ ବିଦ୍ୟୁତ୍ ବକେୟା ବିଲ୍ ମଧ୍ୟ ପୈଠ କରିନଥିଲା, ଯାହାଫଳରେ ଗତ ନଭେମ୍ବର ଯାହାକି 2 ତାରିଖରେ ପୁଣି ଥରେ ଟାଟା ପାୱାର ଏବଂ ବିଏମ୍ସିକୁ ଏକ ଚିଠି ଲେଖିଥିଲା ଯେ 15 ଦିନର ସମୟସୀମା ଦେଇଥିଲା, ଏବଂ ଏହି 15 ଦିନର ସମୟସୀମା ମଧ୍ୟରେ ଯଦି ବିଏମ୍ସି 7,65,00,000 ଟଙ୍କା ଯଦି ପୈଠ ନ କରେ, ତେବେ ବ୍ରହ୍ମପୁର ସହର ସମସ୍ତ ସହର କ'ଣ କ'ଣ ଯେଉଁ ଲାଗି ରହିଥିବା ଷ୍ଟ୍ରିଟ୍ ଲାଇଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ଯାହାଫଳରେ ସହର ଅନ୍ଧାର ହେବ। ତେବେ ଏନେଇ ମଧ୍ୟ ପ୍ରଥମେ ବିଏମ୍ସି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ ଯେ ବ୍ରହ୍ମପୁର ସହରବାସୀଙ୍କୁ ଆଶ୍ୱାସନା ଦେଇଥିଲେ କୌଣସି ପ୍ରକାର ସହରରେ ବିଦ୍ୟୁତ୍ ବିଭ୍ରାଟ ହେବ ନାହିଁ, ବିଦ୍ୟୁତ୍ ପାୱାର କଟ୍ କଟିବ ନାହିଁ, ଏବଂ ଯେଉଁ ବିଦ୍ୟୁତ୍ ବିଲ୍କୁ ନେଇ ଯେଉଁ କି ସମସ୍ୟା ରହିଛି ସେ ସମସ୍ୟାକୁ ନେଇ ବୁଝାମଣା ଚାଲିଛି ଉଭୟ ବିଏମ୍ସି ଏବଂ ଟାଟା ପାୱାର ପକ୍ଷରେ। ତେବେ ଗତକାଲି ଯାହାକି ରାତିରେ ବିଏମ୍ସି ପକ୍ଷରୁ ଗୋଟେ ଟ୍ୱିଟ୍ ଜରିଆରେ ସହରବାସୀଙ୍କୁ ସଚେତନ କରାଯାଇଥିଲା ଯେ ଯେଉଁ ଟାଟା ପାୱାର ଯାହାକି ବିଦ୍ୟୁତ୍ ବ୍ରହ୍ମପୁର ସହରର ବିଦ୍ୟୁତ୍ କାଟିବା ନେଇ ଯେଉଁ ସୂଚନା ମିଳିଛି ସେହି ସୂଚନା ସମ୍ପୂର୍ଣ୍ଣ ରୂପେ ଭୁଲ, ଏବଂ ନିୟମିତ ଭାବେ ବିଏମ୍ସି ପକ୍ଷରୁ ଯାହାକି ବକେୟା ବିଲ୍କୁ ପୈଠ କରାଯାଉଛି, ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ସହରବାସୀଙ୍କ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଏବଂ ଆମ ସହିତ କିଛି ସଚେତନ ନାଗରିକ ଯୋଡ଼ି ହୋଇଛନ୍ତି, ଯେଉଁମାନେ ସହରବାସୀ ରହିଛନ୍ତି ସେମାନଙ୍କୁ ପଦାରେ ବୁଝେ ଆଗେ କ'ଣ କହିବେ, ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଗୋଟିଏ ପଟେ ବିଏମ୍ସି, ଗୋଟିଏ ପଟେ ଜିଲ୍ଲାପାଳ, ଅନ୍ୟ ପଟେ ଟାଟା ପାୱାର ଚିଠି, କ'ଣ କହିବେ? ଆମେ ମୂଳରୁ କହିଛୁ ଯେତେବେଳେ ଟାଟା ପାୱାରକୁ ସମସ୍ତ ବିଦ୍ୟୁତ୍ ସରବରାହ କରିବା ପାଇଁ ଯେଉଁ ଦିଆଗଲା ପରମିସନ ଦିଆଗଲା ବା ତାଙ୍କୁ ଯେଉଁ ଲିଜ୍ ଦିଆଗଲା, ସେହି ସମୟରେ ହିଁ କାହିଁକି ଚୁକ୍ତି କରାଗଲା ନାହିଁ, ସେହି ସମୟରେ ହିଁ କାହିଁକି ଏଗୁଡ଼ାକ ୱେଭ୍ ଆଉଟ୍ କରିବା ପାଇଁ ବୋଲିକି କୁହାଗଲା ନାହିଁ? ଯଦି ସେ ସମୟରେ ୱେଭ୍ ଆଉଟ୍ କରିବା ପାଇଁ କୁହାଗଲା ନାହିଁ ଏବଂ ତାକୁ କାଳକ୍ଷେପଣ କରିକିରି ତାକୁ ଗଳାଗଲା, ଏବଂ ଟାଟା ପାୱାରକୁ ତୁଷ୍ଟି କରିବା ପାଇଁ ଯଦି କର୍ତ୍ତୃପକ୍ଷ ସେ ସମୟରେ କିଛି କଣ୍ଡିସନାଲିଟିସ୍ କଲେ ନାହିଁ, ଆଜି ହଠାତ୍ କାହିଁକି ଏଇଭଳିଆ ଏକ ଅବସ୍ଥା ସୃଷ୍ଟି କରାଯାଇଛି? ପୂର୍ବରୁ ମଧ୍ୟ ଚିଠି କରାଯାଇଛି ବିଏମ୍ସିକୁ, ବିଏମ୍ସିକୁ ଯଦି ଚିଠି କରେ ବିଏମ୍ସି କାହିଁକି ତାକୁ ରେସ୍ପଣ୍ଡ କଲା ନାହିଁ? ବିଏମ୍ସି ତାକୁ ରେସ୍ପଣ୍ଡ କଲେ, ଟାଟା ପାୱାର ଇଜ୍ ଏନ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, ତାକୁ ପ୍ରଥମରେ ଦାୟିତ୍ୱ ଦେଲା କିଏ, ସିଏ କେଉଁଭଳି ଭାବରେ ସାହସ କଲା ପବ୍ଲିକ ଅର୍ଗାନାଇଜେସନ ଗୁଡ଼ିକୁ ହଇରାଣ କରିବା ପାଇଁ? ତମେ ମେଡିକାଲକୁ ବନ୍ଦ କରିଦେବ, ଯଦି ମେଡିକାଲ ପଇସା ବାକି ଅଛି ମେଡିକାଲକୁ ବନ୍ଦ କରିବ। ଆପଣ କ'ଣ କହିବେ ଆଜ୍ଞା, ବିଏମ୍ସି ଯେଭଳି ଏବେ ଦୀର୍ଘ ଦିନ ଧରି ପୈଠ କରିନଥିଲା, ଏବେ ବର୍ତ୍ତମାନ ମଧ୍ୟ ମଡ଼ ଚେଞ୍ଜ କରୁଛି, ଗୋଟିଏ ପଟେ ଜିଲ୍ଲାପାଳ ଗୋଟିଏ କୋଶ୍ଚିନ୍ କରୁଥିବା ବେଳେ ଅନ୍ୟପଟେ ବିଏମ୍ସି ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛି, ଆଜି ସାରା ବ୍ରହ୍ମପୁର ସହର ଶଙ୍କା ଆଶଙ୍କା ଭୟରେ ଆଜି ଦିନଟି ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର 10 ଲକ୍ଷ ଲୋକଙ୍କର ବ୍ରହ୍ମପୁର ସହିତ ପ୍ରତିଦିନ ଯାତାୟାତ, ଏ ଯେଉଁ 8 ଦିନ ଧରି ବର୍ଷା ହୋଇକରି ବ୍ରହ୍ମପୁର ରୋଡ଼ ଅବସ୍ଥା ଦେଖିଲା ପରେ ଆଜି ସାଧାରଣ ଲୋକ ବ୍ରହ୍ମପୁର ସହିତ 5 ଲକ୍ଷ ଲୋକ ଆଉ 5 ଲକ୍ଷ ବ୍ରହ୍ମପୁର ସହିତ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ଭିତରେ ଆଜି ଭୟ ଆଶଙ୍କା ରହିଯାଇଛି।
କୋଉଠି ନା କୋଉଠି ରାଜ୍ୟ ସରକାର ଆଉ କଲେକ୍ଟରଙ୍କର ଦୋମୁହା ନୀତି ଯୋଗୁଁ ଆଜି ବ୍ରହ୍ମପୁର ଆଜି ଅନ୍ଧାର ଜନତା ଭିତରେ ପଶିଯିବ। ଆଜି ସରକାରଙ୍କୁ ଆମେ ଦୃଢ଼ ଭାବରେ କହୁଛୁ ଯେ ସାଧାରଣ ଲୋକର 5 ଟଙ୍କା 10 ଟଙ୍କା ଗୋଟିଏ ମାସରେ ବାକି ଥିଲେ ଇଲେକ୍ଟ୍ରି କଟିଗଲା ସମୟରେ 15 କୋଟିରେ ୱାନ୍ ଟାଇମ୍ ସେଟେଲମେଣ୍ଟ କରିକି ତୁମେ 8 ଲକ୍ଷ ଟଙ୍କା ଛାଡ଼ ପାଇଲା ପରେ 7 କୋଟି 65 ଲକ୍ଷ ଦେବାରେ ଲୋକଙ୍କୁ ଆଜି ୟୁଜର୍ ଫିଜ୍ ନାଁରେ ହୋଲ୍ଡିଂ ଟ୍ୟାକ୍ସ ନାଁରେ 110 ଗୁଣା ବୃଦ୍ଧି ନେଉଛ। ସାଧାରଣ ଲୋକର ଇଲେକ୍ଟ୍ରି 100 ଟଙ୍କା ବାକି ଥିଲେ ଟାଟା କାଟିଦେଉଛି। ଆଜି ଯେତେବେଳେ 7 କୋଟି 65 ଲକ୍ଷ ଗତ ବର୍ଷ ହେଲା ଟାଟା ନେଲା ଭିତରେ ଆଜି ପର୍ଯ୍ୟନ୍ତ ବାକି ଅଛି। କଲେକ୍ଟର କାଲି ରାତିରୁ ଯେଉଁ ତୁମେ ପଦାକୁ ପଡ଼ି ଟ୍ୱିଟ୍ କରି ଲୋକଙ୍କ ଶଙ୍କା ବିଶଙ୍କା କରୁଥିଲ, ଆଜି ଲୋକ କାହିଁକି ସେ ଇଲେକ୍ଟ୍ରି ବିଲ୍ ବାନ୍ଧିନ? ଆଉ କ'ଣ ବି ଲୋକଙ୍କୁ ଆଜି ସହରବାସୀଙ୍କ ଲୋକଙ୍କୁ 10 ଲକ୍ଷ ଲୋକଙ୍କୁ ଆଜି ମରଣ ଯନ୍ତା ମୁହଁକୁ ପଡ଼ିଯାଉଛ? କ'ଣ କହିବେ ଆପଣ ଯୁବ ହିସାବରେ ଗୋଟେ ପଟେ ଶଙ୍କା ରହିଛି ତାବାର କଟିବ ନାହିଁ, ଆପଣ କ'ଣ କହିବେ? ମୁଁ କହିବି ଯେ ବ୍ରହ୍ମପୁରରେ ମ୍ୟୁନିସିପାଲିଟି କରେଣ୍ଟ ବାକି ଥିବା ଯୋଗୁଁ ସାଧାରଣ ଜନସାଧାରଣ ଆମ ଭଳିଆ ଷ୍ଟୁଡେଣ୍ଟ ମାନଙ୍କୁ ରାସ୍ତାରେ ଯିବା ଆସିବାର ଅସୁବିଧା ହେବ ବିଭିନ୍ନ ପ୍ରକାର। ଏବେ ତ ଦେଖିଲେ ବ୍ରହ୍ମପୁରରେ କେମିତି ପାଣି 8 ଦିନ ହେଲା ଜମି ହେଇଥିଲା, ସେଟା ଯଦି ରାତିରେ କିଏ ଯଦି ଯିବେ ମାନେ ବିଭିନ୍ନ ବାଧା ସୃଷ୍ଟି ହେବ ନା, କିଏ ବି ମେଡିକାଲ ଯିବେ, କିଏ ବି କଲେଜ ଯିବେ, କିଏ ବି ଟ୍ୟୁସନ ଯିବେ, ସେଇଟା ଏକା ଆଉ। ଆମେ ଶୁଣୁଥିଲେ ଯାହାକି ବ୍ରହ୍ମପୁର ସହର ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ନିଜ ପ୍ରତିକ୍ରିୟା ରହିଛି, ସେମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ଯେ ଗୋଟିଏ ପଟେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ଅନ୍ୟପଟେ ବିଏମ୍ସି ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି, ଏବଂ ସେପଟେ ଯାହାକି ଟାଟା ପାୱାର ଚିଠି, ଏହି 3ଟି ବିଷୟକୁ ନେଇ ସମ୍ପୂର୍ଣ୍ଣ ରୂପେ ସହରବାସୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଷ୍କର୍ଷ ବାହାରି ପଡ଼ିବ ଯେ ବ୍ରହ୍ମପୁର ସହରରେ ଯାହାକି ବିଦ୍ୟୁତ୍ କାଟ ହେଉଛି କି ନାହିଁ। ସେପଟେ ଯଦି ବିଏମ୍ସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗଣମାଧ୍ୟମରେ ପ୍ରତିକ୍ରିୟା ଦିଆଯାଏ ନାହିଁ, ତଥାପି ମଧ୍ୟ ଟ୍ୱିଟ୍ ଯୋଗେ ସେମାନେ ମଧ୍ୟ ସୂଚନା ଦିଆଯାଇଛି, ତେବେ ଆମେ ମଧ୍ୟ ଅପେକ୍ଷା କରୁଛୁ ସନ୍ଧ୍ୟା ସମୟକୁ, ଏବଂ ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେବ କି ନାହିଁ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି, ଏବଂ ସେହି ହିସାବରେ ପ୍ରତ୍ୟେକ ସ୍ଥିତି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ଉମେଶ